ପାଇଁ ସବସ୍କ୍ରାଇବ୍, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରଥମେ ଆମ ଭିଡ଼ିଓ ପହଞ୍ଚିଯିବ। ଆପଣମାନେ କୁକୁଡ଼ା ଫାର୍ମ କିମ୍ବା ଛେଳି ଫାର୍ମ ବିଷୟରେ ଜାଣିଥିବେ, କିନ୍ତୁ ବେବି ଫାର୍ମ ବିଷୟରେ ଜାଣିଛନ୍ତି କି? ନାଇଜେରିଆର ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ମହିଳାମାନଙ୍କୁ ଜୋର ଜବରଦସ୍ତ ଗର୍ଭବତୀ କରାଯାଏ। ଏହା ଅପରାଧ ହୋଇଥିଲେ ମଧ୍ୟ ସର୍ବସମ୍ମୁଖୀନ ଖୋଲାଖୋଲି ଭାବେ ଏହି କାର୍ଯ୍ୟ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 16ରୁ 18 ବର୍ଷ ଝିଅମାନଙ୍କ ସହ ଏହିପରି କାମ ହୋଇଥାଏ। ଅନାଥ ଆଶ୍ରମରେ ରହୁଥିବା ବାପା ମା, ଛେଉଣ୍ଡା ଓ ଗରିବ ଝିଅମାନଙ୍କୁ ବେବି ଫାର୍ମରେ ନିଜର ଶିକାର ବନାଇଥାନ୍ତି। ଏହି ଝିଅଙ୍କୁ ଜବରଦସ୍ତ ଗର୍ଭବତୀ କରିଥାନ୍ତି। ଆପଣ ଭାବୁଥିବେ, ଏମାନେ ଏପରି କାହିଁକି କରନ୍ତି? ପ୍ରକୃତରେ ବେବି ଫାର୍ମ ପରିଚାଳକ ମାନେ ଯେଉଁ ଲୋକଙ୍କୁ ପିଲାପିଲି ନ ହୁଅନ୍ତି, ସେମାନଙ୍କୁ ଗରିବ ଝିଅଙ୍କୁ ଜନ୍ମିତ ଏହି ଶିଶୁକୁ ବିକ୍ରୟ କରିଥାନ୍ତି। ଯଦି ପୁଅ ହୁଏ, ତାହେଲେ $5000 ଓ ଝିଅକୁ $4000ରେ ବିକ୍ରି କରିଥାନ୍ତି। ଗର୍ଭବତୀ ଥିବା ସମୟରେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଏହି କାର୍ଯ୍ୟ ପୁରା କରାଯାଏ। ନାଇଜେରିଆ ଗର୍ଭପାତ ଅପରାଧ ଅଟେ। ଫାଇଦା ଉଠେଇ କୁକୁଡ଼ା ଫାର୍ମ ପରିବର୍ତ୍ତେ ବେବି ଫାର୍ମ ଚଲାଇଥାନ୍ତି।